କନ୍ଧମାଳରେ କୁଶଳୀ ମିସ୍ତ୍ରୀଙ୍କ ଝିଅ ହେଲା ମାଟ୍ରିକ ବ୍ଲକ ଟପ୍ପର। ରାଇକିଆ ବ୍ଲକ ସରୁନାଜୁ ଗ୍ରାମର ସ୍ନେହା ନାୟକ ଏବେ ସମସ୍ତଙ୍କ ଗର୍ବର କାରଣ। କନ୍ଧମାଳ ଜିଲ୍ଲା ରାଇକିଆ ସରୁନାଜୁ ଗ୍ରାମର ସ୍ନେହା ନାୟକ ଚଳିତ ବର୍ଷ ଏସ୍ଟି କ୍ୟାଥାରିନିସ୍ ଗର୍ଲସ ହାଇସ୍କୁଲର ଛାତ୍ରୀ। 600 ମାର୍କରୁ 501, 83.5 ଶତକଡ଼ା ମାର୍କ ରଖି ଅକ୍ଳାନ୍ତ ପରିଶ୍ରମ କରି ବ୍ଲକ ଟପ୍ପର ହୋଇଛନ୍ତି। ଦିନକୁ 6 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିଲେ। ଗଣିତରେ 100ରୁ 79, ସାହିତ୍ୟରେ 100ରୁ 88 ମାର୍କ ରଖି ମ୍ୟାଟ୍ରିକ ପରୀକ୍ଷାରେ ବ୍ଲକ ଟପ୍ପର ହୋଇଛନ୍ତି। ଆଗକୁ ସେ ଏୟାରଫୋର୍ସ ଅଧିକାରୀ ହେବେ ବୋଲି ଆଶା ରଖିଛନ୍ତି। ତେବେ ଏହାର ଶ୍ରେୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବାପା ଏବଂ ଭଉଣୀମାନଙ୍କୁ ଦେଇଛନ୍ତି। ସଫଳତାର ସବୁ ଶ୍ରେୟ ମୁଁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମୋର ଟ୍ୟୁସନ୍ ସାର୍ଙ୍କୁ ଦେବାକୁ ଚାହିଁବି। ତା ସହିତ ମୋର ବାପା ମଧ୍ୟ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ମୋର ଆଶା ଥିଲା ନା ଏ1 ଆଣିବା ପାଇଁ, କିନ୍ତୁ ସେଇଟା ଟିକେ ହେଇପାରିଲାନି। କିନ୍ତୁ ମୁଁ ବହୁତ ଖୁସି ଅଛି କି ଏତିକି ମାର୍କ ଆଣିକି ବି। ଆଉ ମୋ ଲାଇଫ୍ର ଏମ୍ ହେଉଛି ଏୟାରଫୋର୍ସ ଯିବାର। ଆଶା କରୁଛି କି ସେଇଟା ଏମ୍ ମଧ୍ୟ ଫୁଲଫିଲ୍ ହେବ। ପ୍ରଥମେ ତ 10th ଷ୍ଟାର୍ଟିଂରେ ହାର୍ଡ଼ଲି 1 କି 2 ଆୱାର ପଢ଼ୁଥିଲି। ତାପରେ ଏକ୍ଜାମ୍ର 2-3 ମନ୍ଥ ପୂର୍ବରୁ 6, 5, 6 ଆୱାର ହେଉଥିଲା। ଆଉ ତାର ଏତିକି ମାର୍କ ଆସିଛି ଆଉ ବ୍ଲକ୍ ଟପର୍ ହେଇଛି, ମୁଁ ବେଶୀ ଖୁସି ଅଛି ତା ପାଇଁ କି ଏତେ ସବୁ ମାନେ ଆମ ପରିବାର ପାଇଁ ଏତିକି ସେ କରିଛି। ବେଶୀ ପଢ଼ୁଥିଲା ତ ଏତିକି ନମ୍ବର ଆସିବ ବୋଲି ମୁଁ ମୋର ଆଶା ବି ନଥିଲା, କିନ୍ତୁ ସେ ଏତିକି ନମ୍ବର ଆସିଥିବାରୁ ମୁଁ ମଧ୍ୟ ଖୁସି ଅଛି।